ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ ମାମା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ମୁଁ ତ କେବେ ଲଙ୍ଗ୍ ଭିଡ଼ିଓ ପକେଇନି, ଆଜି ଫାର୍ଷ୍ଟ ଟାଇମ୍। ମୁଁ ବି ଶିଖିନଥିଲି କ୍ୟାମେରା ଧରିବା, କ୍ୟାମେରାକୁ କ୍ୟାଚଅପ୍ କରିବା ଜାଣିନଥିଲି। ମୋ ଭାଇ ଆର୍ ବି ବାସୁଦେବ, ଆର୍ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ମୁଁ ଆ ସାଙ୍ଗରେ କଣ୍ଟାକ୍ଟ କରିଥିଲି ଆଉ ଇଏ ଆସିକି ବର୍ତ୍ତମାନ ମୋତେ ଶିଖେଇବା ପାଇଁ ଆସିଛି। କ୍ୟାମେରାକୁ ଅନେଇବା ଜାଣିନଥିଲି, ଏଡ଼ିଟିଂ କିଛି ଶିଖିନଥିଲି, ମୋତେ ସବୁ ଶିଖଉଛି। ଆଜି ତାର ଏକ୍ଜାମ୍ ଥିଲା, ବହୁତ ରିକ୍ୱେଷ୍ଟ ପରେ ଆଜି ଆସିକି ପହଞ୍ଚିଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ନୂଆ ନୂଆ କିଛି ଜିନିଷ ମୁଁ ଯାହା ଶିଖୁଛି ଆପଣମାନଙ୍କୁ ତ ଆକୁ ମୁଁ ଆଜି ଆସିଛି ଶିଖେଇବା ପାଇଁ। ତ ମୁଁ ତ ବେଶୀ ଏଡ଼ିଟ୍ ଜାଣିନି, ତ ଯେତିକି ବି ମୁଁ ଜାଣିଛି, ତ ମୋ ଭଉଣୀକି, ମୋ ବଡ଼ ଭଉଣୀ, ଆମ ଗାଁର ଦଦା ଝିଅ ହେବେ ମୋ ଭଉଣୀ ପୁରା, ସିଏ ମୋତେ ବହୁତ ଦିନ ହେଲା କହିଲେ, ମେସେଜ୍ କଲାଣି କି ମୁଁ ଯେତେବେଳେ ଗୋଟେ ୟୁଟ୍ୟୁବର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅନ୍ କରିଥିଲି, ସିଏ ବୋଧେ ମୋତେ 2-3 ମାସ ବୋଧେ ହେବ। 2-3 ମାସ ଖଣ୍ଡେ ହବ। 2-3 ମାସ ହେଲା ବହୁତ ଥର ମୋତେ ମେସେଜ୍ କରିଛି। ମୁଁ କହିଲି, ଆରେ ମୁଁ ଯେତିକି, କାରଣ ଫୋନ୍ରେ କେତେ ଶିଖେଇବ? ଶିଖେଇ ପାରିବନି ନା, କାରଣ ଯିଏ ନୂଆ ପାଖକୁ ୟୁଟ୍ୟୁବର୍ ଆସିକି ବି କିଛି ଶିଖିପାରୁନି। ଫୋନ୍ରେ ଯେତିକି, ଆପଣ ଯଦି ବାହାରେ ଥିବେ, ଯାହାକୁ ଶିଖିବାକୁ ଚାହୁଁଥିବେ, ତ ଫୋନ୍ରେ କେତେ ଶିଖିବେ? ତ ମୁଁ ଯଦି କହିଥିବି କି ୱାଇଟି ଷ୍ଟୁଡ଼ିଓ ଅନ୍ କରେ, ସିଏ ଅନ୍ କରିଦେବ, ଆଉ ଗୋଟେ କେଉଁ ଷ୍ଟୁଡ଼ିଓ ଅନ୍ କରି ବସିଥିବ, ତ କିଛି ନାହିଁ। ତ ମୁଁ କହିଲି, ନା, ଗୋଟେ କାମ କରେ, ମୁଁ ଯାଉଛି ଏଇ ଆଉ ମାର୍ଚ୍ଚ ମାସ ଲାଷ୍ଟ ଆଡ଼ିକି ଯାଉଛି, ମୋର ଏକ୍ଜାମ୍ ଅଛି, ତ ମୁଁ ସେଇ ଭିତରେ ଟାଇମ୍ ବାହାର କରିକି ତୋ ପାଖକୁ ଯିବି ଆଉ କିଛିଟା ଯେତିକି ମୁଁ ଶିଖିଛି ତୋତେ ଶିଖେଇଦେବି। ଆଉ ଆକୁ ବି ବର୍ତ୍ତମାନ ଶିଖେଇବି। ମୁଁ ତାକୁ ଗୋଟିଏ କଥା କହୁଛି, ତୁ କିଛି ସବୁବେଳେ କ୍ୟାମେରାକୁ ଫୋକସ୍ କରିବୁ, କ୍ୟାମେରାକୁ ଅନେଇବୁ। କ୍ୟାମେରା ଅନେଇଲେ ତୋ I କଣ୍ଟାକ୍ଟଟା ରହିବ କ୍ୟାମେରା ସାମ୍ନାରେ। ତାକୁ ବି ବର୍ତ୍ତମାନ ଶିଖେଇଲି ଆଉ ବର୍ତ୍ତମାନ ତା ଭିଡ଼ିଓ ଆସିବ, ଆପଣମାନେ ସମସ୍ତେ ବି ଦେଖିବେ। ଆଉ କିଛିଟା ଥମ୍ବନେଲ୍ ବନେଇବା ଶିଖେଇଦେବି ତାକୁ। ଆଉ ମୁଁ ତ ବିଶେଷ ଜାଣିନି, ତ ମୁଁ ଯେତିକି ଜାଣିଛି ତ ଶିଖେଇଦେବି ଆଉ ଆପଣ ଭିଡ଼ିଓ ମଧ୍ୟ ଦେଖିବେ ଆଉ ମୋ ଭଉଣୀକି ନିଶ୍ଚୟ ସପୋର୍ଟ କରିବେ। ଜୟ ଜଗନ୍ନାଥ।